ଲଗାଣ ବର୍ଷାରେ ଦେବ ବାହଳି ଗ୍ରାମବାସୀଙ୍କ ସ୍ଥିତି ବେହାଲ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଲ ଗ୍ରାମ ପଞ୍ଚାୟତରେ ହରିହର ଜୋର ଖଣ୍ଡିରେ ଅବସ୍ଥିତ। ତିନି ଦିନ ହେବ ଲଗାଣ ବର୍ଷା ପ୍ରଭାବରେ ହରିହର ଜୋରର ବର୍ଷା ଜଳ ଅଚାନକ ଗ୍ରାମ୍ୟ ମଧ୍ୟକୁ ପଶି ଆସିଥିଲା, ଫଳରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଗ୍ରାମବାସୀ ପ୍ରଥମେ ବଡ଼ମାଲ GRSକୁ ଯୋଗାଯୋଗ କରିଥିଲେ, ତାପରେ ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏକ ଟିମ୍ ଗଠନ କରି ମୋଚି ବାହାଲ ସରପଞ୍ଚଙ୍କ ନେତୃତ୍ୱରେ ରାତି ପ୍ରାୟ ଗୋଟାଏ ସମୟରେ ସେମାନଙ୍କୁ ଦୁଇଟା ବୋଲେରୁ ଗାଡ଼ି ସାହାଯ୍ୟରେ ଉଦ୍ଧାର କରି ବ୍ରହ୍ମହଣି ପାଳି ସ୍କୁଲରେ ରଖି ତାଙ୍କର ରହିବା ଖାଇବାର ସୁବିଧା କରିଥିବାର ଜଣାପଡ଼ିଛି। ଆଉ କେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ରହିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।